ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବି କୁନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆ ଟେକ୍ରେ। ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି, କିପରି ଭାବେ ଜିଓର 1500 ଟଙ୍କିଆ ଫୋନ୍କୁ ଇଜିଲି ମାଇ ଜିଓ ଆପ୍ରୁ ବୁକିଂ କରିପାରିବେ। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହା ବିଲକୁଲ ଫ୍ରି ଅଟେ ଏବଂ ସାଇଡ଼୍ରେ ଥିବା ଘଣ୍ଟିକୁ ଦବାନ୍ତୁ ଆମ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ଆଜ୍ଞା ହଁ, ସବୁ ଅପେକ୍ଷାର ଅନ୍ତ ଘଟାଇ ଜିଓ ଆରମ୍ଭ କରିଛି ତା'ର 1500 ଟଙ୍କିଆ ଫୋନ୍ର ବୁକିଂ କାର୍ଯ୍ୟକ୍ରମ। ଠିକ୍ ଏକ ମାସ ତଳେ ଜିଓ ତା'ର ଏକ ବର୍ଷ ପୂର୍ତ୍ତି ଅବସରରେ ଘୋଷଣା କରିଥିଲା କି ଅଗଷ୍ଟ 24 ତାରିଖ ଠାରୁ ଜିଓ ଫୋନ୍ ବୁକିଂ କରାଯିବ, ଯାହାକୁ ମାଇ ଜିଓ ଆପ୍ରୁ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିନେବା, କିପରି ଭାବେ ମାଇ ଜିଓ ଆପ୍ରୁ ବୁକିଂ କରିବେ। ପ୍ରଥମେ ଆପଣଙ୍କ ଫୋନ୍ର ମାଇ ଜିଓ ଆପ୍କୁ ଯାଆନ୍ତୁ। ଯଦି ଆପଣଙ୍କ ଫୋନ୍ରେ ମାଇ ଜିଓ ଆପ୍ ନାହିଁ, ତେବେ ଆପଣ ଏହାକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରନ୍ତି। ତେବେ ମୁଁ ପ୍ରଥମରୁ ଇନଷ୍ଟଲ୍ କରି ରଖିଛି, ତେବେ ମୁଁ ଏହାକୁ ଓପନ୍ କରି ନେଉଛି। ଏହାପରେ ପ୍ରଥମେ ଆପଣଙ୍କର 10 ଟିକିଆ ଫୋନ୍ ନମ୍ବରଟି ଦିଅନ୍ତୁ ଏବଂ ତଳେ ଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଆପଣ ଦେଖିପାରୁଥିବେ କି ଜିଓ ତରଫରୁ ଲେଖା ହେଇଛି ଯେ ଆପଣ ବୁକିଂ କରିବା ପାଇଁ ଆପଣଙ୍କୁ 500 ଟଙ୍କା ପ୍ରଥମେ ଦେବାକୁ ପଡ଼ିବ। ତେବେ ଆପଣ ଏଣ୍ଟର ନ୍ୟୁ ପିନ୍କୋଡ଼୍ ଉପରେ ମାରିକି ଆପଣଙ୍କର ଏରିଆର ପିନ୍କୋଡ଼୍ଟି ଦେଇଦିଅନ୍ତୁ, କାହିଁକିନା ଏହା ପିନ୍କୋଡ଼୍ ଦ୍ୱାରା ହିଁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆପଣ ଆଡ଼୍ ମୋର୍ ଉପରେ ଓକେ କଲେ ଆପଣ ଦେଖିପାରିବେ କି ଆପଣଙ୍କର ଏକଟି ଫୋନ୍ ଅର୍ଡ଼ର ହେଇଯାଇଛି ଏବଂ ଟୋଟାଲ୍ 500 ଟଙ୍କା। ତେବେ ଏହାପରେ ଆପଣ ପ୍ରୋସିଡ଼୍ ଉପରେ ଓକେ କରନ୍ତୁ। ତେବେ ପ୍ରୋସିଡ଼୍ ଉପରେ ଓକେ କରିସାରିବା ପରେ ଆପଣଙ୍କୁ ପେ ଅପସନ୍ ବୋଲି ଏକ ଅପସନ୍ ଆସୁଛି। ତେବେ ଏହାପରେ ପେ ଉପରେ ଓକେ କରନ୍ତୁ। ଆପଣ ଯେବେ ପେ ଉପରେ ଓକେ କରିସାରିବେ, ତ ଆପଣ ଦେଖିବେ କି ଆପଣଙ୍କୁ ଏହି 500 ଟଙ୍କା ଦେବା ପାଇଁ ଆପଣଙ୍କୁ ଜିଓ ମନି ଦ୍ୱାରା ବି ଆପଣ ଦେଇପାରିବେ, ପେଟିଏମ୍ ଦ୍ୱାରା ବି ଦେଇପାରିବେ, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ କିମ୍ବା debit card, internet banking, UPI, ଆପଣ ଯେକୌଣସି ମାଧ୍ୟମରେ ଚାହିଁଲେ ମଧ୍ୟ ଆପଣ ଏହି 500 ଟଙ୍କାଟିକୁ ଆପଣ ଅନଲାଇନ୍ କାଟିପାରିବେ। ତେବେ ମୁଁ ଆପଣଙ୍କୁ ଦେଖାଇ ନେଉଛି କି debit card plus ATM pin ଦ୍ୱାରା କିପରି ଆପଣ କାଟିପାରିବେ। ତେବେ ପ୍ରଥମେ ଆପଣ ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ ଏବଂ ଆପଣ ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଟିଏମ୍ର କାର୍ଡ଼ ନମ୍ବର ଦିଅନ୍ତୁ ଏବଂ ଏହାପରେ ଏକ୍ସପାୟାରେସନ୍ ଡେଟ୍, ମନ୍ଥ, ଇୟର୍ ଲେଖା ହେଇଛି, ଏଇଠାରେ ଦିଅନ୍ତୁ ଏବଂ ଆପଣଙ୍କ ଏଟିଏମ୍ ପଛପଟେ ଥିବା ତିନି ଟିକିଆ ନମ୍ବରକୁ, ଯେଉଁ ସିଭିଭି କୁହାଯାଏ, ତାକୁ ଏଇଟାରେ ଦିଅନ୍ତୁ ଏବଂ ଏହାପରେ ଆପଣଙ୍କ ଏଟିଏମ୍ କାର୍ଡ଼ରେ ଯେଉଁ ନାଁଟି ଲେଖା ହେଇଛି, ଆପଣ ଏଇଟାରେ ଦିଅନ୍ତୁ ଏବଂ ଏହାପରେ ମେକ୍ ପେମେଣ୍ଟ ଉପରେ ଓକେ କରନ୍ତୁ। ତେବେ ଆପଣ ମେକ୍ ପେମେଣ୍ଟ ଉପରେ ଓକେ କରିବା ମାତ୍ରେ ହିଁ ଆପଣଙ୍କର ଅର୍ଡ଼ରଟି ସକ୍ସେସଫୁଲ୍ ହେଇଯିବ। ତେବେ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ ଏଇ ଫୋନ୍କୁ ଅର୍ଡ଼ର କରିବା ପାଇଁ, ତେବେ ମୁଁ ଏହାକୁ ଅର୍ଡ଼ର କରୁନାହିଁ। ତ ଆମେ ପ୍ରଥମରୁ ଆଶା କରୁଥିଲେ କି ଏହି ଫୋନ୍ଟି ବୁକିଂ ଫ୍ରିରେ କରାଯିବ, କିନ୍ତୁ ଜିଓ ତରଫରୁ ଏହାକୁ ବୁକିଂ କରିବା ପାଇଁ 500 ଟଙ୍କା ରଖାଯାଇଛି। ତେବେ ମୁଁ ଦର୍ଶକ ବନ୍ଧୁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି।